नमस्कार अर्गस सुपरफास्ट को स्वागत करुछु माधुरी नजर पकाइबा गुरुत्वपूर्ण खबर उपरे प्रकाश पाइला युक्त दुई विज्ञान व वाणिज्य परीक्षा फलाफल परीक्षाफल पुस्तिका उन्मोचित करिछन्ते गणशिक्षा मंत्री समीर दास विज्ञान रे पासर 95.15% थिबा बळे वाणिज्य रे पासर 94.96% रहिछे मैट्रिक भळे बिना परीक्षा रे युक्त दुई परीक्षा रिजल्ट प्रकाश पाइछे सेपरि एक्स रेगुलर रे पासर 99.59% रहिछे वाणिज्य रे परीक्षा देतिले 24526 जन छात्र छात्री सेभली विज्ञान रे परीक्षा देतिले 94532 जन छात्र छात्री राति 8 रु www.odisharesult.nic.in वेबसाइट रे रिजल्ट देखि परिबे पिला तबे रिजल्ट रे असंतुष्ट छात्र छात्री माने ऑफलाइन रे परीक्षा देबा पई आवेदन करि परिबे या सहित आ किछि दिन मध्ये रे कला एवं धंतामूलक शिक्षा परीक्षा फल प्रकाश पाइब बोली गणशिक्षा मंत्री सूचना देखते आज साइंस एवं कॉमर्स केवल बाहर करने संभव हो पार्टी एवं आर्ट्स एवं वोकेशनल बाहर करने आम मानवर उच्चतम न्यायालय पाखे टाइम पिटिशन देचु आमको समय दिया दिजाव आम से अनुसार बाहर कर साइंस रि रिजल्ट कथा आपण मैंने देखिए ताले सामग्रिक भाव में परीक्षा दे 94532 जन साइंस स्ट्रीम से पास कर 99951 जन से पुरुष अच्छा आमर पुओ पा अच्छा जो मैंने मेल मेम्बर से मैंने 50198 फिमेल होती 39753 टोटाली फास्ट डिविजन में पास कर 55468 सेकेंड डिविजन में पास कर 16943 एवं थर्ड डिविजन में पास कर 14631 पास रो परसेंटेज हूँ 95% 15 हूँ परसेंटेज मेल मेम्बर परसेंटेज हूँ 94% 46 फिमेल मेम्बर परसेंटेज हूँ 96% 03 फर्स्ट डिविजन परसेंटेज हूँ 58% 67 और सेकेंड डिविजन रोच 17% 92 टोटाली कैंडिडेट सिक्योरिंग मोर दैन 90% दैट इज 2,278 बर्तमान बड़ खबर आसी पहुंची प्रकाश पाई युक्त दुई विज्ञान एवं वाणिज्य फलाफल खूब शीघ्र रिजल्ट प्रकाश पाइब आशा करा किंतु परीक्षा फल पुस्तिका उन्मोचित करिछन्ते गणशिक्षा मंत्री समीर दास विज्ञान रे पासर 95.15% थिबा बळे वाणिज्य रे पासर 96.96% रहिछे मैट्रिक भली बिना परीक्षा रे युक्त दुई परीक्षा रिजल्ट प्रकाश पाइछे अन्य पटे एक्स रेगुलर पासर 99.59% रहिछे वाणिज्य रे परीक्षा देथिले 24526 जन छात्र छात्री से भली विज्ञान रे परीक्षा देथिले 94532 जन छात्र छात्री अन्यपटे www.odisharesult.nic.in वेबसाइट रे रिजल्ट देखि परिबे छात्र छात्री तबे रिजल्ट रे असंतुष्ट थिबा छात्र छात्री माने ऑफलाइन परीक्षा पाई मध्ये आवेदन करि परिबे या सहित आ किछि दिन मध्ये रे कला एवं धंतामूलक शिक्षा परीक्षा फल प्रकाश पाइब बोली गणशिक्षा मंत्री सूचना देते वर्तमान बड़ खबर आसी पहुंचुच्छे प्रकाश पाई युक्त दुई वाणिज्य एवं विज्ञान फलाफल खूब शीघ्र कला और धंतामूलक शिक्षार परीक्षा फल प्रकाश पाइब बोली मंत्री सूचना देते ए बाबद अधिक सूचना भुवनेश्वर रिपोर्टर चिन्मयी आम सहित जोड़ रही चिन्मयी प्रकाश पाई रिजल्ट युक्त दुईर रिजल्ट प्रकाश पाई केवल वाणिज्य और विज्ञान में पूरा सूचना कौन ए बाबद निहत भावे माधुरी जहाँ कहवा जहाँ थिला 7:30 बेलू आज रिजल्ट बाहर प्लस टू विज्ञान एवं वाणिज्यर फल जहाँ डाटा रही टोटाल 94532 जन छात्र छात्री परीक्षा देते से रेगुलर 78899 छात्र छात्री जहाँ रेगुलर एग्जाम देते एक्स रेगुलर कथा जी कह एक्स रेगुलर 15633 जन एग्जाम देते से पास हार जहाँ रही 95.15% छात्र छात्री मैंने जहाँ विज्ञान
ସଂଖ୍ୟାରେ ପାସ୍ କରିଛନ୍ତି ଏବଂ ଯଦି ପୁରୁଷମାନଙ୍କ କଥା କହିବା ତେବେ 94.46% ଛାତ୍ରମାନେ ପାସ୍ କରିଛନ୍ତି ଏବଂ ଛାତ୍ରୀମାନଙ୍କ କଥା ଯଦି କହୁଛେ 96.03% ଛାତ୍ରୀମାନେ ବିଜ୍ଞାନରେ ପାସ୍ କରିଛନ୍ତି। ପୂର୍ବ ବର୍ଷ ତୁଳନାରେ ଏ ବର୍ଷର ପାସ୍ ହାର ମଧ୍ୟ ବହୁତ ଭଲ ରହିଛି। ପୂର୍ବ ବର୍ଷ ପାଖାପାଖି 97,546 ଜଣ ଛାତ୍ରଛାତ୍ରୀ ବିଜ୍ଞାନରେ ଯାହା ପରୀକ୍ଷା ଦେଇଥିଲେ ଏବଂ 70.21% ଛାତ୍ରଛାତ୍ରୀ ପାସ୍ କରିଥିଲେ। ଏ ବର୍ଷର ଯଦି ଫାଷ୍ଟ ଡିଭିଜନ କଥା କହୁଛେ ସାଇନ୍ସରେ ତ ଫାଷ୍ଟ ଡିଭିଜନ 55,468 ଜଣ ଛାତ୍ରଛାତ୍ରୀ ଫାଷ୍ଟ ଡିଭିଜନରେ ପରୀକ୍ଷାରେ ପାସ୍ କରିଛନ୍ତି ଏବଂ ସେକେଣ୍ଡ ଡିଭିଜନ କଥା ଯଦି କହୁଛେ 16,943 ଜଣ ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି ଏବଂ ତୃତୀୟ ଶ୍ରେଣୀ ଯଦି କହିବା 14,631 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପୂର୍ବ ବର୍ଷ ତୁଳନା ଯଦି କରୁଛେ ପୂର୍ବ ବର୍ଷ ପାଖାପାଖି 68.35% ଛାତ୍ର ପାସ୍ କରିଥିଲେ ଏବଂ 72.73% ଝିଅମାନେ ପାସ୍ କରିଥିଲେ। ଏ ବର୍ଷର ଯଦି ଦେଖୁଛେ କରୋନା ଭିତରେ ଛାତ୍ରଛାତ୍ରୀମାନଙ୍କର ପାସ୍ର ହାର ମଧ୍ୟ ଭଲ ରହିଛି। ଯଦି ଆମେ କମର୍ସ କଥା କହୁଛେ କମର୍ସରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଆଜି ରେଜଲ୍ଟ ବାହାରିଛି। କମର୍ସରେ ପାଖାପାଖି 24,526 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ସେଥିରୁ ପୁଅମାନଙ୍କ ସଂଖ୍ୟା ଥିଲା ପାଖାପାଖି ରେଗୁଲାର ଏକ୍ଜାମ୍ ଦେଇଥିଲେ 21,996 ଏବଂ ଏକ୍ସ ରେଗୁଲାର ଥିଲା 2530 ଜଣଙ୍କର ଏବଂ ସେଥିମଧ୍ୟରୁ ପାସ୍ କରିଛନ୍ତି 94.96% ଏବଂ ଏକ୍ସ ରେଗୁଲାରଙ୍କ ପାସ୍ ହାର ଯଦି ଦେଖିବା ଏକ୍ସ ରେଗୁଲାରରେ 54.78% ଏକ୍ସ ରେଗୁଲାରରେ ପାସ୍ କରିଛନ୍ତି ଏବଂ ପୁରୁଷମାନଙ୍କ କଥା ଯଦି କହିବା 94.39% ପୁରୁଷ କମର୍ସରେ ପାସ୍ କରିଛନ୍ତି ଏବଂ ମହିଳାଙ୍କ କଥା ଯଦି କହିବା 95.97% ମହିଳା ବାଣିଜ୍ୟରେ ପାସ୍ କରିଛନ୍ତି ଏବଂ ପ୍ରଥମ ଡିଭିଜନର କଥା ଯଦି କହୁଛେ 8,355 ଜଣ ବାଣିଜ୍ୟରେ ପାସ୍ କରିଛନ୍ତି ଏବଂ ସେକେଣ୍ଡ ଡିଭିଜନରେ 5,692 ଜଣ ଏବଂ ଥାର୍ଡ଼ ଡିଭିଜନରେ 9,066 ଜଣ ଛାତ୍ରଛାତ୍ରୀ ଯାହା ପାସ୍ କରିଛନ୍ତି। ଯଦି ପୂର୍ବ ବର୍ଷର ତୁଳନାରେ ଆମେ ଦେଖୁଛେ ପୂର୍ବ ବର୍ଷ ପାଖାପାଖି 25,785 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ସେଥିମଧ୍ୟରୁ 74 ଯାହା ପାସ୍ର ହାର ରହିଥିଲା 74.95 କିନ୍ତୁ ଚଳିତ ବର୍ଷର ଯଦି ଭଲ କଥା କହୁଛେ ଚଳିତ ବର୍ଷ ପୂର୍ବ ବର୍ଷ ତୁଳନାରେ ବହୁତ ଭଲ ରେଜଲ୍ଟ ହୋଇଛି ମାଧୁରୀ। ଓକେ, ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷର ରେଜଲ୍ଟ ଖୁବ୍ ଭଲ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ଚିନ୍ମୟ ଆପଣଙ୍କ ସହିତ ଯୋଡ଼ି ରହିଥାନ୍ତୁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ବାଲେଶ୍ୱର ଆମ ରିପୋର୍ଟର ପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରକାଶ, ସନ୍ତୋଷଜନକ ଉତ୍ତର ଆସିଛି, ଯେଉଁ ରେଜଲ୍ଟ କଥା ଆଶଙ୍କା କରାଯାଉଥିଲା ପାଖାପାଖି ଭଲ ରେଜଲ୍ଟ ଆସିଛି, କିନ୍ତୁ ଛାତ୍ରଛାତ୍ରୀମାନେ କେତେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଏ ରେଜଲ୍ଟକୁ ନେଇ? ତ ଆମର ଯୋଗାଯୋଗ ହୋଇପାରିନି, ଆମେ ଖୁବ୍ ଶୀଘ୍ର ବାଲେଶ୍ୱର ମଧ୍ୟ ଫେରିବୁ। କିନ୍ତୁ ଯେଉଁ କଥା କହୁଥିଲେ ଆମ ରିପୋର୍ଟର ଚିନ୍ମୟୀ, ଯେଉଁ କଥା କୁହାଯାଉଥିଲା ଯେ ସମସ୍ତେ କେଉଁଠି ନା କେଉଁଠି ଟିକିଏ ସନ୍ତୋଷଟି ପ୍ରକାଶ କରିଛନ୍ତି ବା ସନ୍ତୋଷଜନକ ରହିଛି ଚଳିତ ବର୍ଷ ଭଲ ରେଜଲ୍ଟ ହୋଇଥିବା ମଧ୍ୟ ଯାହା ଖବର ଆସୁଛି। ଆମେ ମାନ୍ୟବର ଉଚ୍ଚତମ ନ୍ୟାୟଙ୍କ ପାଖରେ ମଧ୍ୟ ଟାଇମ୍ ପିଟିସନ ଦେଇଛୁ, ଆମକୁ ସମୟ ଦିଆଯାଉ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଶିକ୍ଷାବିତ୍ ଯୋଡ଼ି ରହିଛନ୍ତି ଫୋନ୍ ଲାଇନ୍ରେ ବାସୁଦେବ ଛାଟୋଇ। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଚଳିତ ବର୍ଷ ରେଜଲ୍ଟ ପ୍ରକାଶ ପାଇଛି, ଯୁକ୍ତ ଦୁଇର ବାଣିଜ୍ୟ ଏବଂ ବିଜ୍ଞାନର ଫଳାଫଳ ପ୍ରକାଶ ପାଇଛି। ପ୍ରକୃତରେ ଚଳିତ ବର୍ଷ ଅପେକ୍ଷା ଆମେ ଦେଖିବୁ ଯଦି ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ଭଲ ରେଜଲ୍ଟ ହୋଇଛି, ସନ୍ତୋଷଜନକ ରହିଛି, କିନ୍ତୁ ଛାତ୍ରଛାତ୍ରୀମାନେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ନେଇ ସନ୍ତୁଷ୍ଟ ନଥିବେ ବା ଅସନ୍ତୁଷ୍ଟ ଥିବେ ବା ଯଦି ତ୍ରୁଟି ପରିଲକ୍ଷିତ ହୁଏ ସେ ନେଇ କୌଣସି ଚିନ୍ତା କରାଯାଇଛି କି ନାହିଁ ଛାତ୍ରଛାତ୍ରୀଙ୍କ ପାଇଁ? ନିଶ୍ଚିତ ଭାବରେ ଆମର ସରକାର ତ କହିଛନ୍ତି ଆଗରୁ, ବହୁତ ଆଗରୁ କହିଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ହେବେ ରେଜଲ୍ଟ ବାହାରିଲା ପରେ ସେମାନଙ୍କ ପାଇଁ ଅଫଲାଇନ୍ ପରୀକ୍ଷା କରିଦେବା ବ୍ୟବସ୍ଥା କରାଯିବ। ଆଜି ବି ମନ୍ତ୍ରୀ ସେ କଥା କହିଲେ ଯେ ଯେଉଁମାନଙ୍କର ଅସନ୍ତୁଷ୍ଟି ରହିବ ସନ୍ତୋଷ ହେବେ ରେଜଲ୍ଟରେ, ସେମାନେ କାଉନସିଲ୍ ତାର ନୋଟିଫିକେସନ ବାହାର କରିବ, କେତେବେଳେ କେମିତି ପରୀକ୍ଷା ହେବ ତାର ଡିଟେଲ୍ସ ବାହାର କରିବେ, ତେଣୁ ଚିନ୍ତା କରିବା ଦରକାର ନାହିଁ। ତାଛଡା ଏ ରେଜଲ୍ଟ ପାଇଁ ଏତେ ଚିନ୍ତିତ ହେବା କଥା ନୁହେଁ, କାରଣ ଆମର ଏ ଯୋଉ ପିଲାମାନଙ୍କୁ କେମିତିଆ ମାଟ୍ରିକ ରେଜଲ୍ଟ ଅନୁସାରେ ତାଙ୍କୁ ମାର୍କ ଦିଆଯାଇଛି, ସେମାନେ ଜାଣିଛନ୍ତି ରେଜଲ୍ଟ ତାଙ୍କ ପାଖରେ ଅଛି, କୋଉ ପ୍ରକାର ମାର୍କିଂ କରାହେଇଛି ତାର ଟୋଟାଲ ସେଟା ଦେଇଦେଇଥିଲେ, କାଉନସିଲ୍ ଆଗରୁ ଦେଇଦେଇଥିଲେ, ତେଣୁ ପିଲାମାନେ ଜାଣିଛନ୍ତି କେତେ ମାର୍କ ପାଇବେ, ତେଣୁ ବର୍ତ୍ତମାନ ଆଉ କିଛି ଅସନ୍ତୋଷ ହେବାର ନାହିଁ। କିନ୍ତୁ ଯଦି ମାର୍କଟା ମାଟ୍ରିକରେ ଗୋଟେ ପିଲା ପରୀକ୍ଷାରେ ଭଲ କରିନଥିବ, ସେ ଭଲ କରିବ ବୋଲି ଚାହୁଁଥିବ, ସିଏ ତାର ପରୀକ୍ଷା ଦେଇକି ଅଫଲାଇନ୍ ପରୀକ୍ଷା ଦେଇକି ତାର ମାର୍କ ଆଣୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ମାଟ୍ରିକ ଭଳି ବିନା ପରୀକ୍ଷାରେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି, କିନ୍ତୁ କେତେ ଚ୍ୟାଲେଞ୍ଜିଂ ରହିଥିଲା ଏ ମାର୍କିଂ କରିବା? ନିଶ୍ଚିତ ଭାବରେ ଗୋଟେ ଏଇଟା ଚ୍ୟାଲେଞ୍ଜିଂ ହେବ, ଆମେ ଯେତେବେଳେ ପିଲାଙ୍କୁ ପରୀକ୍ଷା ନ କରି ଗୋଟେ ରେଜଲ୍ଟ ବାହାର କରିବା ଯାଉଛେ, କିଛି ମାର୍କ ଦେବାକୁ ଚାହୁଁଛେ, ଏଇଟା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଅଛି। ଯାହା ହଉ, କାଉନ୍ସିଲିଂକୁ ମୁଁ ସାଧୁବାଦ ଦେବି, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ସମସ୍ତଙ୍କୁ ରକ୍ଷା କରି ସେମାନେ ଦୁଇର ସପ୍ତାହ ତାଙ୍କ ସେମାନେ ତ କହୁଥିଲେ ଅଗଷ୍ଟ ସେକେଣ୍ଡ ୱିକ୍ ଆଡ଼ିକି ରେଜଲ୍ଟ ବାହାର କରିବେ, କିନ୍ତୁ ତା ପୂର୍ବରୁ ଦୁଇ ସପ୍ତାହ ଆଗରୁ ରେଜଲ୍ଟ ବାହାର କରିଦେଲେ ମୁଁ ଧନ୍ୟବାଦ ଦେବା ଉଚିତ। କାରଣ ବହୁତ ପରିଶ୍ରମ କରିଛନ୍ତି ରେଜଲ୍ଟ ବାହାର କରିବା ପାଇଁ, ସେଥିପାଇଁ ଆମେ ପିଲାମାନେ ବେଶୀ ବ୍ୟସ୍ତ ହେବା ନାହିଁ। ତାଙ୍କର ଯଦି କୌଣସି ଥରେ ସାଟିସ୍ଫାକ୍ସନ୍ ଆସୁଛି କୌଣସି ରେଜଲ୍ଟରେ, ସେମାନେ ଆଉ ଥରେ ଫର୍ମ ଲଗେଇ ଅଫ୍ଲାଇନ୍ ପରୀକ୍ଷା ଦିଅନ୍ତୁ, ଚିନ୍ତା କରିବା। ଓକେ, ବହୁତ ବହୁତ ଧନ୍ୟବାଦ। ଜଣାଇବେ ଶିକ୍ଷାବିତ ବାସୁଦେବ ଛାଟୋଇ ଆମ ସହିତ ଯୋଡ଼ି ରହିଥିଲେ। ଯେଉଁମାନେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ରହିଥିବେ ସେମାନଙ୍କ ପାଇଁ ମଧ୍ୟ ଅଫ୍ଲାଇନ୍ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ରହିଛନ୍ତି ପ୍ରକାଶ ମହାନ୍ତି। ପ୍ରକାଶ, ଚଳିତ ବର୍ଷ ଭଲ ରେଜଲ୍ଟ ହୋଇଛି, କିନ୍ତୁ ଛାତ୍ରଛାତ୍ରୀମାନେ କେତେ ସନ୍ତୁଷ୍ଟ ରହିଛନ୍ତି? କୌଣସି ରିଆକ୍ସନ୍ ମିଳିପାରୁଛି କି ଛାତ୍ରଛାତ୍ରୀଙ୍କର? ନିଶ୍ଚିତ ଭାବେ ମାଧୁରୀ, ଦେଖନ୍ତୁ, ଯେଉଁ ଅପେକ୍ଷା ଥିଲା ତା ଅପେକ୍ଷାର ଅନ୍ତ ଘଟିଛି। ଆଜି ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନର ଫଳ ପ୍ରକାଶ ପାଇଛି। ଏ ନେଇକି ଦେଖୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ବେଶ୍ ଉତ୍ସାହିତ ମଧ୍ୟ ଅଛନ୍ତି, କାହିଁକି ନା ସେମାନଙ୍କର ରେଜଲ୍ଟ ବହୁତ ଦିନ ପରେ ବାହାରୁଛି। ଯେଉଁଭଳି ଭାବେ ମେଟ୍ରିକ ବିନା ପରୀକ୍ଷାରେ ରେଜଲ୍ଟ ବାହାରିଥିଲା, ସେଭଳି ଯୁକ୍ତ ଦୁଇ ବିଜ୍ଞାନ ମଧ୍ୟ ଏବଂ ବାଣିଜ୍ୟ ମଧ୍ୟ ସେଭଳି ପରୀକ୍ଷା ହେଉଛି। ଏ ନେଇକି ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ଏବଂ ଶିକ୍ଷକମାନେ ଦେଖୁଛନ୍ତି, ସେମାନେ ବେଶ୍ ଉତ୍ସାହିତ ଥିବା ମଧ୍ୟ ଦେଖାଯାଉଛନ୍ତି। ଆପଣ ଦେଖନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଆମେ ପ୍ରଥମେ ଟିକେ ରିଆକ୍ସନ୍ ନେବା ବା ପ୍ରତିକ୍ରିୟା ନେବା। କ'ଣ କହିବେ, ରେଜଲ୍ଟ ବାହାରିଲା ଯେଉଁ ଅପେକ୍ଷା କରୁଥିଲେ, କ'ଣ ଆଶା ଥିଲା, କେମିତି ବର୍ତ୍ତମାନ ମାର୍କ ରହିଛି, କେତେ ଷ୍ଟେସନ୍ ଥିଲା, ଆଉ କ'ଣ ରେଜଲ୍ଟକୁ ନେଇ କ'ଣ କହିବେ? ଏକ୍ଜାମ୍ ହେଇଥିଲେ ତ ଅଧିକା ଅଭ୍ୟାସ ରହିଥାନ୍ତା, ଯେହେତୁ ଏକ୍ଜାମ୍ ହେଇନି, କିନ୍ତୁ ବିକଳ୍ପ ପଦ୍ଧତି ଅନୁସାରେ ଯେଉଁ ମାର୍କିଂ ହୁଏ ସେଥିରେ ଆମେ ଖୁସି ତ କହିପାରିବାନି, କିନ୍ତୁ ସନ୍ତୁଷ୍ଟ ସନ୍ତୁଷ୍ଟି କଲା ଭଳିଆ ମାର୍କ ହୋଇଛି। ଆଉ ଯେଉଁ କଥା କହୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଛାତ୍ର ଯେଉଁ ପ୍ରଧାନ ଯେଉଁ କଲେଜର ଡାଇରେକ୍ଟର ଅଛନ୍ତି, ସେ ମଧ୍ୟ ନିଜେ ସବୁ ପିଲାମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ପିଲାମାନଙ୍କର ଆଉ ଟିକେ ରିଆକ୍ସନ୍ ମାଧୁର ନେବା ଯୋଉଟା, ଆଚ୍ଛା କ'ଣ କହିବେ, ରେଜଲ୍ଟ ବାହାରିଲା ଯେଉଁ କଥା ଅପେକ୍ଷା କରାଯାଉଥିଲା, ଯେମିତି ବିନା ପରୀକ୍ଷାରେ ଆପଣମାନଙ୍କର ରେଜଲ୍ଟ ବାହାରୁଛି, ଏ ରେଜଲ୍ଟକୁ ନେଇକି ଆପଣ କେତେ ଖୁସି ହେବ, କେତେ ମାର୍କ ରହିଛି, କେତେ ଆଶା ରଖିଛନ୍ତି? ଖୁସି ତ ସେମିତି ଏତେ ଲାଗୁନାହିଁ, କାହିଁକିନା ପରୀକ୍ଷା ଦେଇ ରେଜଲ୍ଟ ରହିଥିଲେ ଟିକେ ନିଜକୁ ସାଟିସ୍ଫାକ୍ସନ୍ ମିଳିଥାନ୍ତା। ତେବେ ଯାହା ବି ଟେନ୍ଥ କ୍ଲାସ୍ ବେଶ୍ ମାର୍କରେ ରେଜଲ୍ଟ ରହିଛି, ତେବେ ଠିକ୍ ଠାକ୍ ଅଛି, ନେଇକି ସନ୍ତୁଷ୍ଟ ଥିବା କଥା ସେମାନେ ମଧ୍ୟ କହିଛନ୍ତି। ଆଜ୍ଞା, ଆପଣଙ୍କୁ ତ ଜାଣିବା ପାଇଁ ଚାହିଁବି, ଯେଉଁ ପାଖରେ ଯେଉଁ ଝିଅ ଅଛନ୍ତି, ଆଜ୍ଞା, କେତେ ମାର୍କ ଆଶା ରଖିଥିଲେ, ବର୍ତ୍ତମାନ ରେଜଲ୍ଟରେ ଯେଉଁ ବାହାରିଲା, ଯେଉଁ ଅପେକ୍ଷା କରାଯାଉଛି, ଯେ ବିନା ପରୀକ୍ଷାରେ ଆପଣ ପରୀକ୍ଷା ଦେଇଛନ୍ତି, ୟା ପୂର୍ବରୁ ମଧ୍ୟ ବହୁତ ଛାତ୍ରଛାତ୍ରୀ ଯେଉଁ ଅସନ୍ତୁଷ୍ଟ ମେଟ୍ରିକ ଭଳି ଦେଖାଯାଇଥିଲା, ଯେ କି ମାର୍କକୁ ନେଇକି ଅସନ୍ତୁଷ୍ଟ ଥିଲେ, ତାର ବିକଳ୍ପ ମଧ୍ୟ ଅଛି। ବର୍ତ୍ତମାନ ଆପଣଙ୍କର କେତେ ମାର୍କ ରହିଛି, ଏହାକୁ ନେଇ କେତେ ଖୁସି? ସାର୍, ମୋର ତ 542 ଅଛି, ବାକି ମେଟ୍ରିକ ଅନୁସାରେ ମାର୍କିଂ ହେଇଛି, ସେଥିରେ ବି ମୋ 90% ଥିଲା, ତ ସେଇ ଅନୁସାରେ ହିଁ ଆସିଛି। ବାକି ଯଦି ମୁଁ ଯେମିତି ହାର୍ଡ ୱାର୍କ କରିଥିଲି, ଟିଚର ମାନେ ଯେତେ ଆମକୁ ଆମ ପଛରେ ମାନେ ଲାଗିଥିଲେ, ଆମକୁ ପଢ଼େଇଥିଲେ, ତ ଆମେ ଆଠୁ ବେଟର କରିପାରିଥାନ୍ତେ, 95% ବି ରଖିବା ପାଇଁ ଆଶା ଥିଲା। ବାକି ମେଟ୍ରିକ ଅନୁସାରେ ସିଚୁଏସନ୍ ଅନୁସାରେ ତ ଏମିତି ହେଇଛି, ଆଉ କିଛି ସାଟିସ୍ଫାକ୍ସନ୍ ଏମିତି ହିଁ ଅଛି। ଆଉ ଏତେ ଯେଉଁଭଳି ଭାବେ ନିଜେ ସାଟିସ୍ଫାକ୍ସନ୍ ଅଛନ୍ତି, କାହିଁକିନା ଯେଉଁଭଳି ଭାବେ ସିଚୁଏସନ୍ ଥିଲା, କୋଭିଡ୍ ଗାଇଡ୍ଲାଇନ୍ ଭିତରେ ସେମାନେ ସମସ୍ତେ ପରୀକ୍ଷା ଦେଇଥିଲେ, ତ ଏହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ଥିଲେ ମଧ୍ୟ ଏ ପରୀକ୍ଷା ରେଜଲ୍ଟ ନେଇକି ସେମାନଙ୍କୁ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ। ଆଜ୍ଞା, କେତେ ମାର୍କ ରହିଛି, କେତେ ଆଶା ରଖିଥିଲେ, କ'ଣ ଭାବୁଛନ୍ତି ଏନେଇକି ଯେଉଁ ରେଜଲ୍ଟ ହେଇଛି, ଠିକ୍ ହେଇଛି ନା ଅଧିକା ମାର୍କ ମିଳିଥାନ୍ତି? ମୋର ତ 564 ଅଛି, ଆଉ ଟେନ୍ଥରେ 557 ଥିଲା, ତ ମୁଁ ଯେତିକି ବି ମାର୍କ ରଖିଛି, ମୁଁ ନିହାତି କହୁଛି ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍ଙ୍କ ବହୁତ କିଛି ଅବଦାନ ଅଛି ମୋ ପ୍ରତି। ଆଉ ଯେହେତୁ ଆମେ ଏକ୍ଜାମ୍ ଦେଇନି, ତ ଏକ୍ଜାମ୍ ଦେଇଥିଲେ କେତେ ମାର୍କ ରଖିଲେ ତାକୁ ନେଇକି ତ ମୁଁ ସିଓର ନୁହେଁ, ବାକି ଯେତିକି ବି ଅଛି ମୁଁ ଖୁସି ଅଛି। ଅଛନ୍ତି ସବୁ ଖୁସି ଅଛନ୍ତି, ସେ କଥା ସମସ୍ତେ କହୁଛନ୍ତି, ଆମେ ସାର୍ଙ୍କର ବି ଟିକେ ମଧ୍ୟ ପ୍ରତିକ୍ରିୟା ନେବା, ରିଆକ୍ସନ୍ ନେବା। ଆଜ୍ଞା, କ'ଣ କହିବେ, କଲେଜର ପିଲାମାନେ ଯେଉଁଭଳିଆ କହୁଛନ୍ତି ଯେ କି ଯଦି ପରୀକ୍ଷା ହେଇଥାନ୍ତା, ତ ଏମାନେ ପିଲାମାନେ ଆଉ ଟିକେ ଅଧିକ ଖୁସି ହେଇଥାନ୍ତେ ମାର୍କ, ତଥାପି ଯେଉଁଭଳି ଭାବେ ପାଣ୍ଡାମିକ୍ ସିଚୁଏସନ୍ ଭିତରେ ପରୀକ୍ଷା ରେଜଲ୍ଟ ବାହାରିଛି, ତ ଏହାକୁ ନେଇକି ପିଲାମାନଙ୍କୁ ଟିକେ ସନ୍ତୁଷ୍ଟ ହେବେ, ଆପଣ କ'ଣ ଭାବୁଛନ୍ତି କଲେଜରେ ଯେଉଁ ରେଜଲ୍ଟ ବର୍ତ୍ତମାନ ହେଇଛି କେତେ ସନ୍ତୁଷ୍ଟ? ନାଇଁ, ବର୍ତ୍ତମାନ ଯେହେତୁ COVID-19 ଚାଲିଛି, ତେଣୁ ସରକାର ପାଖରେ କିଛି ରାସ୍ତା ନଥିଲା, ଯେହେତୁ ବର୍ତ୍ତମାନ କରୋନା ପ୍ରିୟର, ତେଣୁ ପରୀକ୍ଷା ଯେହେତୁ ବାତିଲ ହେଇଥିଲା, ତେଣୁ ବାତିଲ ଆଉ କିଛି ବିକଳ୍ପ ନଥିଲା, ତେଣୁ ପିଲାମାନଙ୍କୁ ଯେଉଁ ମାର୍କ ଯେଉଁ ବିକଳ୍ପ ଅବସ୍ଥାରେ ଯାହା ଦେବା କଥା ଥିଲା, ଏବଂ ପିଲାମାନେ ପ୍ରାୟ ସେଇ ଟାଇପ୍ର ମାର୍କ ହେଇଛି, ତେଣୁ ପିଲାମାନେ କେହି ଅସନ୍ତୁଷ୍ଟ ନାହାନ୍ତି, ତେଣୁ ଆମେ ବି କଲେଜ ତରଫରୁ ବି କେହି ଅସନ୍ତୁଷ୍ଟ ନାହୁ, ସମସ୍ତଙ୍କର ଭଲ ରେଜଲ୍ଟ ହେଇଛି। ଦେଖୁଥିଲେ ଯେଉଁଭଳି ଭାବେ ଶୁଣୁଥିଲେ ଯେ କି କଲେଜ କର୍ତ୍ତୃପକ୍ଷଠାରୁ ଆରମ୍ଭ କରି ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ କହୁଛନ୍ତି ଯେହେତୁ ପରୀକ୍ଷା ଦେଇଥିଲେ ସେମାନେ ଅଧିକ ମାର୍କ ରଖିପାରିଥାନ୍ତେ, କିନ୍ତୁ ତଥାପି ସରକାର ଏ ପାଣ୍ଡାମିକ୍ ସିଚୁଏସନ୍ ଭିତରେ ଯେଉଁଭଳି ଭାବେ ଚ୍ୟାଲେଞ୍ଜକୁ ସାମ୍ନା କରିକି ରେଜଲ୍ଟ ବାହାର କରିଛନ୍ତି, ତ ତାକୁ ନେଇକି ପିଲାମାନେ ସମସ୍ତେ ସନ୍ତୁଷ୍ଟ ଥିବା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଓକେ, ପ୍ରକାଶ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ଆମ ସହିତ ଶିକ୍ଷାବିତ କମଳ ପ୍ରସାଦ ମହାପାତ୍ର ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରୁଛି। ଆମେ ଯଦି ଦେଖିବା, ପୁରାପୁରି କନଫ୍ୟୁଜନ, ଆଶା, ଦ୍ୱନ୍ଦ୍ୱ ଏସବୁ ଭିତରେ ପ୍ଲସ୍ ଟୁ ରେଜଲ୍ଟ ପ୍ରକାଶ ପାଇଛି, ଫାଷ୍ଟ ରିଆକ୍ସନ୍ ଆପଣଙ୍କର କ'ଣ ରହିବ?
ନାଇଁ ମୁଁ ସ୍ୱାଗତ କରିବି ଆଉ ବୋର୍ଡ ନିର୍ଦ୍ଦେଶକୁ ରାଜ୍ୟ ସରକାର ବାହାର ନକଲେ ବି ସାଇନ୍ସ ଆଉ କମର୍ସ ବାହାର କରିଛନ୍ତି ଧନ୍ୟବାଦ ଦଉଛି ରାଜ୍ୟ ସରକାର ପିଲାମାନଙ୍କ ହିତରେ ଏଇଟା କରିଛନ୍ତି ତ୍ୱରିତ ବେଗରେ କରିଛନ୍ତି ଟିକେ ଡେରି ହେଲା ତାଙ୍କର କନଫ୍ୟୁଜନ୍ ଟିକେ ଥିଲା ବୋଧେ ପାଞ୍ଚଟାରୁ ଘଡ଼ି ଘଡ଼ି ସମୟ ଗଲା ଯାହା ହଉ ରେଜଲ୍ଟ ବାହାରିଛି ପରିଷ୍କାର ଓକେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ତ କେଉଁଠି ନା କେଉଁଠି ଛାତ୍ରଛାତ୍ରୀ ମଧ୍ୟ ବେଶ ଉତ୍ସାହ ରହିଛନ୍ତି ବେଶ ଖୁସି ବ୍ୟକ୍ତ କରୁଛନ୍ତି କାରଣ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ରେଜଲ୍ଟ ହୋଇଛି ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁଣି ଥରେ ଫେରିବାକୁ ଚାହିଁବି ଚିନ୍ମୟ ଆପଣଙ୍କ ନିକଟକୁ ଚିନ୍ମୟ ଯେଉଁ କଥା ଆପଣ କହୁଥିଲେ ଯେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ରେଜଲ୍ଟ ହୋଇଛି କିଛି କିଛି ଛାତ୍ରଛାତ୍ରୀଙ୍କର ରିଆକ୍ସନ୍ ମିଳୁଥିଲା ଯେ ଛାତ୍ରଛାତ୍ରୀ ମଧ୍ୟ ଖୁସି ରହିଛନ୍ତି କିନ୍ତୁ ପରୀକ୍ଷା ରେଜଲ୍ଟରେ ବା ରେଜଲ୍ଟ ଆଉଟ୍ କରିବା ବା ମାର୍କିଂ କରିବା କେତେ ଚ୍ୟାଲେଞ୍ଜିଂ ରହିଥିଲା ସେ ନେଇ କୌଣସି ରିଆକ୍ସନ୍ ମିଳିପାରୁଛି ନିହାତି ଭାବରେ ମାଧୁରୀ ଆମେ ଏବେ ଯଦି କହିବା ରିଆକ୍ସନ୍ କଥା ତ ରିଆକ୍ସନ୍ ଏବେ କିଛି ମିଳିପାରୁନି ଆମ ପାଖରେ କିନ୍ତୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା କାରଣ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେମିତି ଦଶମ ଶ୍ରେଣୀର ବିନା ପରୀକ୍ଷାରେ ରେଜଲ୍ଟ ବାହାରିଲା ତେବେ ପ୍ଲସ୍ ଟୁର ମଧ୍ୟ ସେମିତି ଆଗକୁ ମଧ୍ୟ ଯାହା ଯେହେତୁ ପୂର୍ବରୁ ମଧ୍ୟ କୁହାଯାଇଥିଲା କି ସନ୍ଧ୍ୟା 6 ଭିତରେ ରେଜଲ୍ଟ ବାହାରିବ କିନ୍ତୁ ଯେହେତୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥିଲା ଟିକିଏ ବିଳମ୍ବରେ ହେଉ ପଛେ ରେଜଲ୍ଟ ବାହାରିଲା ଏବଂ ଆଗକୁ ଯାହା ଆଶା ରହିଛି କଳା ଏବଂ ଧନ୍ଦାମୂଳକ ଶିକ୍ଷାର ମଧ୍ୟ ରେଜଲ୍ଟ ବହୁତ ଜଲ୍ଦି ବାହାରିବ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ତୁଳନା କଥା ଯଦି କହିବା ବାଣିଜ୍ୟ ଏବଂ ବିଜ୍ଞାନରେ ଦୁଇଟି ଯାକ ବିଷୟରେ ଛାତ୍ରଛାତ୍ରୀମାନଙ୍କର ବହୁତ ଭଲ ଫଳାଫଳ ହୋଇଛି ଯାହା ପିଲାମାନେ ମଧ୍ୟ ଏନେଇ ବହୁତ ଖୁସି ଅଛନ୍ତି ଏବଂ ଯଦି ପୂର୍ବ ବର୍ଷ କଥା କହିବା ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ରେଜଲ୍ଟ ବହୁତ ଭଲ ରହିଛି ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ତ ରେଜଲ୍ଟ ଭଲ ହୋଇଛି କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବେ ବା ଯେଉଁମାନଙ୍କ କ୍ଷେତ୍ରରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏ ସେ ନେଇ କୌଣସି ପ୍ରକ୍ରିୟା କରାଯାଇଛି କି ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବ ବର୍ଷ ଯଦି କହିବା ଯେଉଁମାନେ ନିଜ ପରୀକ୍ଷା ରେଜଲ୍ଟରେ ସନ୍ତୁଷ୍ଟ ନାହାନ୍ତି ସେମାନେ ପରେ ସେମାନଙ୍କର ପୁଣି ଗୋଟେ ବ୍ୟବସ୍ଥା କିଛି କରାଯିବ ଯାହାକୁ ନେଇ ଆଜି ତ କିଛି ଆଲୋଚନା ହେଉନି ପରେ ଆଲୋଚନା ପରେ ଜଣାପଡ଼ିବ କି ସେମାନଙ୍କ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଆପଣ ଆମ ସହିତ ଚିନ୍ମୟ ଯୋଡ଼ି ରହିଥାନ୍ତୁ ପୁଣି ଥରେ ଆମ ସହିତ ଶିକ୍ଷାବିତ୍ ଯୋଡ଼ି ରହିଛନ୍ତି କମଳ ପ୍ରସାଦ ମହାପାତ୍ର ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଯେଉଁ କଥା ଆପଣ କହୁଥିଲେ ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ତ କେଉଁଠି ନା କେଉଁଠି ସ୍ୱାଗତ କରାଯାଉଛି କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ରେଜଲ୍ଟ ହୋଇଛି ମୁଖ୍ୟତଃ ଆମେ ଜାଣିବାକୁ ଚାହିଁବୁ ଯେ କେତେ ଚ୍ୟାଲେଞ୍ଜିଂ ଥିଲା ଇଏ ମାର୍କିଂ ଦେବାରେ ସମ୍ପୂର୍ଣ୍ଣ ଭାବେ ଏଇଟା ଗୋଟେ ବିରାଟ ବଡ ଆହ୍ୱାନ ରାଜ୍ୟ ସରକାରଙ୍କ ପାଖରେ ଥିଲା ତାର କାରଣ ହଉଛି ଏକାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷା ହେଇନଥିଲା ଦ୍ୱାଦଶ ଶ୍ରେଣୀର ପ୍ରିଟେଷ୍ଟ ପରୀକ୍ଷା ହେଇନଥିଲା ଟେଷ୍ଟ ପରୀକ୍ଷା ହେଇନଥିଲା ପ୍ରି ବୋର୍ଡ ହେଇନଥିଲା କୌଣସି ପ୍ରକାର ଭିଏସ୍ଟି ହେଇନଥିଲା ଇଭେନ୍ ପ୍ରାକ୍ଟିକାଲ ପରୀକ୍ଷା ହେଇନଥିଲା ଜାନୁଆରୀ ଫେବୃଆରୀ ମାର୍ଚ୍ଚ 3 ରିଗରସ୍ କ୍ଲାସ୍ ହେଲା ସେଇ ସମୟରେ ମଧ୍ୟ ପରୀକ୍ଷା କରାଯାଇପାରିଥାନ୍ତା ଦୂରଦୃଷ୍ଟିର ଅଭାବ ହେତୁ ପରୀକ୍ଷା ମଧ୍ୟ କରାହେଲା ନାହିଁ ଏବଂ କରୋନା କାୟା ଏତେ ବଢି ବଢି ଚାଲିଲା ଯେ ବାଧ୍ୟ ହେଲେ ରାଜ୍ୟ ସରକାର ବାତିଲ କରିବା ପାଇଁ ପରୀକ୍ଷା ଏବଂ ବାତିଲ କଲା ପରେ ବହୁତ ମାନସ ମନ୍ଥନ ବହୁତ ଘାଣ୍ଟ ଚକଟ ଚାଲିଲା ଯେ କୋଉ ଆଧାରରେ ତାଙ୍କର ଫଳ ପ୍ରକାଶନ କରାଯିବ କୋଉ ଆଧାରରେ ସେମାନଙ୍କର ମୂଲ୍ୟାୟନ କରାଯିବ ପିଲାମାନେ ଯେଭଳି ମାନେ ଉଚିତ ନ୍ୟାୟ ପାଇବେ ସେଇ ବ୍ୟବସ୍ଥା ଦେଖିକିରି ଆଉ କୌଣସି ବୁଦ୍ଧି ପଶିଲା ନାହିଁ ଲାଷ୍ଟକୁ ମିଳିଲା ଯେ ଯୋଉ ମାଟ୍ରିକ ମାର୍କ ଆଧାରରେ ସେମାନେ ଆଡମିସନ ପାଇଥିଲେ ଏକାଦଶ ଶ୍ରେଣୀରେ ସେଇ ମାଟ୍ରିକ ମାର୍କ ଆଧାର ହିଁ ଗୋଟିଏ ଆଧାର ଆଉ କିଛି ବିକଳ୍ପ ନାହିଁ ତେଣୁ ସେଇ ମାଟ୍ରିକ ଆଧାରରେ ମୂଲ୍ୟାୟନ କରାହେଲା ଏବଂ କାଲି ତ ଆପଣ ଦେଖିଥିବେ CBSEର 99.7% ହେଇଛି ରେଜଲ୍ଟ ତେଣୁ ମୋ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଆମର ମଧ୍ୟ ସେମିତି ଉତ୍ସାହଜନକ ରେଜଲ୍ଟ ହେଇଛି ଏଥିରେ ଗୋଟିଏ ଜିନିଷ ଧ୍ୟାନରେ ରଖାହେଇଛି ଯେ ପିଲାମାନେ ଯେପରି ଅନ୍ୟାୟର ଶିକାର ନ ହୁଅନ୍ତୁ ପିଲାମାନେ ଅଧିକା ପଛେ ମାର୍କ ପାଆନ୍ତୁ ତାଙ୍କର ମେଧା ଅନୁସାରେ ଅଧିକା ପଛେ ମାର୍କ ପାଆନ୍ତୁ କିନ୍ତୁ ସେମାନେ ସନ୍ତୁଷ୍ଟ ହୁଅନ୍ତୁ ସନ୍ତୋଷ ବ୍ୟକ୍ତ କରନ୍ତୁ ଅସନ୍ତୋଷ ଜାହିର ନ କରନ୍ତୁ ଏ କଥା କହୁଛନ୍ତି ଶିକ୍ଷାବିତ୍ ଆମ ସହିତ ଯୋଡ଼ି ରହିଥିଲେ କମଳା ପ୍ରସାଦ ମହାପାତ୍ର ବହୁତ ବହୁତ ଧନ୍ୟବାଦ ଜଣାଇବି କିନ୍ତୁ ଏଠି କଥା ଆସୁଛି ଯେ ରେଜଲ୍ଟକୁ ନେଇ ଯେଉଁମାନେ ଅସନ୍ତୋଷ ଜାହିର କରିଥିବେ ଯେଉଁମାନେ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ତାକୁ ହିଁ ଅପେକ୍ଷା ରହିଛି ଆଗକୁ ଜାରି ରହିବ ଖବର ଅଭିଯାନ କିନ୍ତୁ ସମୟ ହୋଇଛି ଏକ ଛୋଟ ବ୍ରେକ୍ର
ब्रेक परे स्वागत आसिबा परवर्ती खबर को आसिला अगस्ट मासर गाइडलाइन राज्य सरकार को अगस्ट गाइडलाइन नै घोषणा करिछन्ते स्वतंत्र रिलीफ कमिश्नर प्रदीप जेना अगस्ट गाइडलाइन रे कटकणा को कोहळ करिछन्ते राज्य सरकार एणिकि सारा राज्य रे राती 8टा पर्यंत खोला रहिबो समस्त दुकान बजार एवं मॉल राती 8टा जाय खोला रहिबो केवल भुवनेश्वर कटक एवं पुरी रे रहिबो सप्ताहांत शटडाउन एहि तीनय स्थान रे सप्ताहांत शटडाउन कटकणा बलवत्तर रहिबो राज्य रे धार्मिक सामाजिक राजनैतिक समावेश उपरे कटकणा रहिबो राज्य में खोलिबो पार्क समुद्र कूल तेज एठारे कोरोना नियम पालन करने को पड़ो राज्य समस्त मॉल कोरोना गाइडलाइन रे खोलिबो रेस्टोरेंट बार ढाबा गुड़िक 50% ग्राहकों को नहीं खोलिबो मॉल को जिबा बेले भुवनेश्वर कटक एवं पुरी रे प्राप्त वयस्क लोकों को दुईटी डोज टीका नेबार प्रमाणपत्र जरूरी रास्ता कड़ दुकान में लोके आणिकी ठिया होई खाइपरिबे राज्य भितर बस चलाचल जारी रहिब धार्मिक प्रतिष्ठान खोलिबाकु जिला प्रशासन निष्पत्ति नेबे श्री जगन्नाथ प्रशासन पुरी एवं लिंगराज मंदिर प्रशासन सेमानक परिचालना कमिटी एवं संपृक्त व्यक्ति विशेषक सह आलोचना करि ए विषय रे निष्पत्ति नै पारिबे तबे मंदिर को भोग नै पारिबे नाही श्रद्धालु राज्य में पुणि 68 जीवन नहीं महामारी कोरोना अनुकूल जिलूर सर्वाधिक 8 जन मृत्यु होगा गत 24 घंटा मध्य राज्य में 1578 जन कोरोना पॉजिटिव चिन्हट होती 915 जन संघरोध केन्द्र चिन्हट होता बेले स्थानीय संक्रमण 663 जन पॉजिटिव चिन्हट होती आज खोर्धा जिलूर सर्वाधिक 436 जन आक्रांत रहीपरी अनुकूल कटक 212 जगत सिंहपुर 113 बालेश्वर 78 सुंदरगढ़ 38 और स्टेट पुल 92 जन कोरोना पॉजिटिव चिन्हट होती राज्य में वर्तमान 977268 जन पॉजिटिव चिन्हट होती सेपरी 954938 जन सुस्थ होती एवं राज्य में 16384 जन सक्रिय संक्रमित रही 144 जन ट्रेनी आईपीएस ऑफिसर को प्रधानमंत्री मोदी मंत्र यूपी अरुणाचल और बिहार केरल ट्रेनी आईपीएस आलोचना करिछन्ते तालीम प्राप्त आईपीएस अधिकारी को अनेक प्रश्न पचारिबा सह लोडीथिले अनेक परामर्श आपणकर युव नेतृत्व देश को आगो को नेबो बोली इस अवसर में प्रधानमंत्री कहिथिले गत तीन मास रे राज्य को कम सार मिलिथिबा ने केन्द्र सार और रसायन मंत्री को मुख्यमंत्री चिठी प्रसंग में उत्तर रखी केन्द्र ओडिशा को चाष क्षेत्र हो कि सार उपलब्धता दिगरे सर्वदा प्राधान्य दिखाई प्रधानमंत्री नरेंद्र मोदी नेतृत्व में ओडिशा को चाष क्षेत्र को सबुबले गुरुत्व दी गत तीन वर्ष को अनुमय कले ओडिशा को धार्य आवंटित सार परिमाण अधिक सार जोगा दी तेणु ओडिशा सरकार राज्य को धार्य आवंटित परिमाण सार कम सार दी केन्द्र को जो पत्र लिखिंट ता संपूर्ण भित्तिहीन एकपाखिया भावे सारर उपलब्धि नहीं राज्य सरकार जो प्रसंग उठाई चाषीों पर कुंभीर कांदना कांदुंता केवल लोकदेखाणिया केन्द्र सार विभाग पक्षर यूरिया डीएपी एमओपी एनपीके एस सारर पर्याप्त परिमाण उपलब्ध स्पष्ट केन्द्र सरकार सार विभाग द्वारा स्पष्ट जे तथ्य आधार में आवश्यकता राज्य पाखे अधिक सार उपलब्ध रही तेणु राज्य सरकार केन्द्र उपर आक्षेप नक एक पक्ष नुहे तथ्यर सठिक अनुधान कर राज्य में सिंगल विंडो क्लीयरांस कमिटर 2083.88 कोटी टंकार पुंजी नवेश को अनुमोदन मिली जहां मध्य रही तीनोटी सबुज शक्ति प्रकल्प देश में प्रधानमंत्री नरेंद्र मोदी सबुबले सबुज शक्ति उपरे गुरुत्व दे आसुथिबारु एहा संभव हो पारिछि तत्कालीन केन्द्र पेट्रोलियम मंत्री धर्मेन्द्र प्रधान ओडिशावासी यार लाभ मिली इंडियन ऑयल पक्षर बालेश्वर भागलपुर इंडस्ट्रियल इस्टेट 870 कोटी निवेश एथनॉल प्लांट जार उत्पादन क्षमता दैनिक 500 किलोलीटर सेपरी हिंदुस्तान पेट्रोलियम कॉर्पोरेशन लिमिटेड पक्षर नवरंगपुर उमरकोट 500 कोटी निवेश 500 किलोलीटर
एथनल प्लांट प्रतिष्ठा हेबो। सेपरी अनुगुल जिलार बंतलारे न्यू वर्ल्ड एनर्जी प्राइवेट लिमिटेड पक्षर 125 कोटी निवेशरे एथनल प्लांट एवं कंप्रेस बायोगैस प्लांट प्रतिष्ठा करिब। ए तीनोटी प्लांट रे 1084 लोकंकु नियुक्ति मिलिब। देशर रिन्यूएबल एनर्जी उपरे सबुबले गुरुत्व दे आसिछन्ते प्रधानमंत्री। परिणाम स्वरूप देशर राष्ट्रीयत उद्योग सह अनेक घरोइ कंपनी पुंजी निवेश पाई आग्रह प्रकाश करिछन्ते। गत फेब्रुवारी रे नुआ दिल्ली रे देशरे प्रथम करी सीएनजी रे चालुथिबा ट्रैक्टर उद्घाटन करथिले केन्द्र सड़क परिवहन मंत्री नितिन गडकरी, जहां कृषकंकु आत्मनिर्भर करबा सह 55% कम खर्च हेबो बोली कहिथिले गडकरी। सेपरि केन्द्र पेट्रोलियम मंत्री कहिथिले कृषकर भाग्य परिवर्तन कला भली उद्भावन। भारतीय नौसेना को मिलला नुआ वाइस चीफ बा उपमुख्य शनिवार दिन भारतीय नौसेनार नुआ वाइस चीफ भावे दायित्व ग्रहण करिसेंते वाइस आडमिराल एसएन घोरमटे। इंडियान नेवी रे अनेक प्रकार युद्ध जहाज एवं सबमरीन इत्यादि परिचालना करिवार दीर्घकालीन अभिज्ञता रही। एसएन घोरमटेंकर वाइस आडमिराल जी अशोक कुमार स्थान में घोरमटे को नियुक्ति मिली। दीर्घ 48 वर्ष भारतीय नौसेना रही देश सेवा कर अशोक कुमार शनिवार दिन सेवानिवृत्त होती। तेरे एसएन घोरमटे 1984 जनवरी 1 तारीख में भारतीय नौसेनार कमिशन होते नुआ निजुक्ति अवसर में दिल्ली में एक उत्सवर आयोजन करा। कश्मीर में सुरक्षाकर्मी को बड़ सफलता पुलवामा आक्रमण में सामिल जैशर टप कमांडर सेना गुड़ निहत। जैशर टप कमांडर अबू सैफुल्ला को सेना मारी पुलवामा आक्रमण प्रतिशोध नहीं। मिलिथिबा सूचना अनुसार अदना इस्माइल एवं लंबो नारे परिचित थिबा अबू सैफुल्ला 2017 घाटी में सक्रिय रही। पुलवामार ट्रायल हंगल मार्ग में एनकाउंटर में अन्य एक आतंकी सैफुल्ला सेना गुड़े टली। आतंकवादी मसूद अजहर घनिष्ठ थिला सैफुल्ला 2019 फेब्रुआरी 14 होता पुलवामा आक्रमण सह अन्य आतंकी आक्रमण में सामिल रही। पुलिस अधिकारी सूचना अनुसार सैफुल्ला गाड़ी द्वारा परिचालित आईईडी विशेषज्ञ था। सेपटे सेना गुड़ में चली आतंकी परिचय मिलपारी ना। सुरक्षाकर्मी गत जनवरी एवं सुधा किसी शीर्ष कमांडर 87 जन आतंकवादी निपात करें सफल होती सुरक्षाकर्मी। समय सारी बुलेटिन नमस्कार।